ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଲକ୍ଷ୍ମଣ। ओके, वीडियो पसंद आए तो लाइक कर देना एंड चैनल को सब्सक्राइब कर देना। मिलते हैं। ହଉ, ହାଇ ଫ୍ରେଣ୍ଡ କହିବ ହେଲା। हाय। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜୟ ଶ୍ରୀରାମ। ତ ଆଜି ହେଉଛି ଆମର ୱେଟ୍ ଲସ୍ ଚ୍ୟାଲେଞ୍ଜର ଡେ 6। ଆଉ ତ ଆମେ ଏଇଟା କରିଛୁ 30 ଡେଜ୍ ଚ୍ୟାଲେଞ୍ଜ, କାହିଁକିନା ଆମର 100 ଡେଜ୍ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇପାରିଲାନି। ତ ଚାଲନ୍ତୁ ଦେଖିବା, ଏଇ 30 ଡେଜ୍ରେ ଆମେ କେମିତି କ'ଣ କରୁଛୁ ଆଉ କେତେ ମୋର ୱେଟ୍ ଲସ୍ ହେଉଛି, ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି ଦେଖିବା। ତ ଆମେ ଏଇଠି ଆମର ଇଣ୍ଟ୍ରୋଡକ୍ସନ୍ ସାରି ଦେଇକି ଆମେ ଆମର ଏକ୍ସରସାଇଜ୍ ଷ୍ଟାର୍ଟ କରିଦେଇଥିଲୁ। ତ ଏମିତି କିଛି ଆଜି ଆମେ ମିଶିକି ସମସ୍ତେ ଏକ୍ସରସାଇଜ୍ କରିଥିଲୁ। ମୁଁ ତ ଏବେ ଅଧିକ ଟାଇମ୍ ଦେଇପାରୁନି, ବଟ୍ ଯେତିକି ତ ଟାଇମ୍ ଦେଉଛି, ଛୁଆମାନଙ୍କ ସହିତ ଏନ୍ଜୟ କରିକି ଏକ୍ସରସାଇଜ୍ କରୁଛି। ଆମର ବହୁତ ଭଲ ୱେଟ୍ ଲସ୍ ହେଇଛି ଏବେ। କାରଣ ଆପଣମାନଙ୍କୁ 7 ଡେଜ୍ ପରେ ଥରଟେ ୱେଟ୍ ଲସ୍ ରେଜଲ୍ଟ ଦେଖେଇବି। ଆଉ ଏମିତି ବି ଆପଣମାନେ ୱେଟ୍ ଲସ୍ କରିପାରିବେ। ତ ଦେଖନ୍ତୁ, ମୁଁ କିଛି ସେମିତି ସ୍ପେଶାଲ୍ ଡାଏଟ୍ ନେଇନି। ଯାହା ଘରେ ବନିଛି, ତାକୁ ମୁଁ ନେଇଛି। ଆଉ ବାକି ରହିଲା ମାନେ ଏକ୍ସଟ୍ରା ଡାଏଟ୍ କଥା, ତ ମୁଁ ସେମିତି କିଛି ନେଇନି, କାହିଁକିନା ମୋତେ ଏବେ ସେମିତି କିଛି ଟାଇମ୍ ବି ହେଇପାରୁନି କି ନିଜର ୱେଟ୍ ଲସ୍ ଖାଇବା କିଛି ମୁଁ ବନେଇ ପାରିବି। ତ ଯାହା ଘରେ ବନୁଛି, ତାକୁ କଷ୍ଟମାଇଜ୍ କରିକି ମୁଁ ମୋର ଯେମିତି ହଉ ଡାଏଟ୍ କରୁଛି। ତ ଆଜି ଚକ୍ରାସନରେ ମୋତେ ହେଲ୍ପ କରିଥିଲେ ସିଏ, କାହିଁକିନା ମୋର ତ ଅଣ୍ଟା ଲାଗୁନଥିଲା, ବଟ୍ ସପୋର୍ଟ ଟିକେ ଦେଲେ ସେଇଟା ଲାଗିଯାଉଥିଲା। ତ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଆସିକି ଟିକେ ଅଣ୍ଟାରେ ସପୋର୍ଟ ଦେଲେ ମୋର ହାତ ଲାଗିଯିବ। ତ ସେମିତି ହେଲା। ତ କାହିଁକିନା ପ୍ରିଭିୟସଲି ମୁଁ ଯେବେ ଛୋଟ ଥିଲି, ସେମିତି ହିଁ ଆମର ଯିଏ ଟିଚର୍ ଥିଲେ, ସେମିତି ଶିଖେଇଥିଲେ ଫାର୍ଷ୍ଟ। ତ ମୁଁ ଏମିତି କରିକି ହିଁ କରିଥିଲି। ଆଉ ରିଲାକ୍ସିଂ ପାଇଁ ଆଜି ଏଇ ଏକ୍ସରସାଇଜଟା ମୁଁ କରିଛି। ରାତିରେ ଏବେ ପ୍ରାୟ ଟାଇମ୍ କରେଣ୍ଟ ରହୁନି। ତ ମୁଁ ଆଜି ବି ସେମିତି ହେଇଥିଲା, କରେଣ୍ଟ ନଥିଲା, ତ ମୋତେ ସକାଳେ ଉଠିବାରେ ଲେଟ୍ ବି ହେଇଗଲା। ଫିର୍ ବି ଆମେ ଏକ୍ସରସାଇଜ୍ କମ୍ପ୍ଲିଟ୍ କରିଥିଲୁ 6:30 ପରଠୁ। ତ ଏଇ ଏମିତି ମାନେ ବସିକି ଏକ୍ସରସାଇଜଟା, ଯେଉଁଟା ସ୍କ୍ୱାଟ୍ଟା ଏମିତି ହୋଲ୍ଡ କରିକି, ତ ସେଇଟା ମୁଁ ବେଶୀ ଟାଇମ୍ ହୋଲ୍ଡ କରିପାରୁନି, କାରଣ ମୋର ତା'ର ଅଭ୍ୟାସ ବି ନାହିଁ ଆଉ ଠିକ୍ ସେ ପୋଶ୍ଚର ମୁଁ ଜାଣିଛି। ବଟ୍ ଧୀରେ ଧୀରେ ଏକ୍ସରସାଇଜ୍ କରିକି ମୁଁ ତାକୁ କରିବି। ଆଉ ଆମେ ଏଇ ଏକ୍ସରସାଇଜଟା ଡେଲି ଏବେ ଆଡ଼୍ କରିଛୁ, କାହିଁକିନା ମୋତେ ଲାଗୁଛି ଏଇଥିରେ ବହୁତ ମାନେ ବଡି ଭଲ କ୍ୟାଲୋରି ବର୍ନ ହେଉଛି। ନନ୍ଦୁକୁ, ନନ୍ଦିନୀକୁ ଏଇ ଏକ୍ସରସାଇଜ୍ ବହୁତ ମଜା ଲାଗିଥାଏ, କାରଣ ସେମାନେ ଏଇଟାକୁ ମାଙ୍କଡ଼ ଡିଆଁ ନାଁ ଦେଇଛନ୍ତି। ଆଉ ତାପରେ ଏଇ ଏକ୍ସରସାଇଜ୍ଟା, ଏଇଟା ବି ଆମେ ଆଜି ଏପଟ ସାଇଡ଼୍ ଛାତରେ କରିଥିଲୁ, ଯେଉଁଟାକି ନନ୍ଦୁକୁ ଦେଖିପାରୁଥିବେ ଏଇଠି। ନନ୍ଦୁ ମୋତେ ଆସିକି ବାରମ୍ବାର ବାରମ୍ବାର ପିଟି ହେଉଥିଲେ ଆଉ ତାଙ୍କୁ ମଜା ବି ଲାଗୁଛି ଏଥିରେ, ରେସିଂ ଟାଇପ୍ର। ତ ଛୁଆମାନଙ୍କୁ ଏମିତି ଏନ୍ଜୟ କରିକି ବି ଆମେ ଏକ୍ସରସାଇଜ୍ କରିପାରିବା। ତ ଦେଖନ୍ତୁ, ଛୋଟବେଳେ ତ ଆମେ ସ୍କୁଲରେ ବହୁତ ସାରା ଏମିତି ଖେଳିକି ହିଁ ଆମର ଫିଜିକାଲ୍ ଫିଟନେସ୍ ରହିଯାଏ। ଆଉ ଏଇଠି ଏକ୍ସରସାଇଜ୍ ଟିକେ ବ୍ରେକ୍ କରିକି ନନ୍ଦୁ କରିଥିଲେ ଆଡ଼ଭର୍ଟାଇଜମେଣ୍ଟ। କୁଲ କୁଲ ଲାଗିବ। ଦେଖିପାରୁଥିବେ ସେ କେମିତି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ବରଫ ମାରିକି। ତ ତାଙ୍କୁ ପୁଣି ମୁଁ ଡାକିକି ଆଣିକି ଏକ୍ସରସାଇଜ୍ କରେଇଥିଲି, ଯେଉଁଟାକି ଆମେ ଗୀତ ଲଗେଇକି ତ ଆମେ ଡେଲି ଏକ୍ସରସାଇଜ୍ କରୁଛୁ। ତ ମୁଁ ଜାଣିନି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସେଥିରେ ବି କପିରାଇଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ଗୀତ ଗୁଡ଼ା ସବୁ ସାଇଲେଣ୍ଟ ବି କରିଦିଏ। ଗୀତ ଲାଗିଲେ ମଜା ଲାଗିବ। ତ ସେଇ ହିସାବରେ ହିଁ ଆମେ ଏକ୍ସରସାଇଜ୍ କରୁ ସବୁଦିନ ଗୀତ ଲଗେଇକି। ଯେଉଁଦିନ ଗୋଟେ ଦିନ ବି ଗୀତ ଲାଗୁନି, ତ ନନ୍ଦୁ କଥା କହିକି ନନ୍ଦିନୀ ବି ଏକ୍ସରସାଇଜ୍ କରିବାକୁ ମଙ୍ଗୁନାହାନ୍ତି। ତ ଏମିତି ଆମେ ଏକ୍ସରସାଇଜ୍ ଡେଲି କମ୍ପ୍ଲିଟ୍ କରୁଛୁ। ଆଉ ଆଜି ଥିଲା ସଟରଡେ, ମୋର ଫାଷ୍ଟିଂ ଡେ। ତ ଆଜି ଡାଏଟ୍ରେ କେବଳ ହିଁ ୱାନ୍ ଟାଇମ୍ ଲଞ୍ଚ ହିଁ ରହିବ, ଅଲଗା କିଛି ବି ମୁଁ ଇନଟେକ୍ କରେନି, ଯେଉଁଟାକି ମୁଁ ବହୁତ କାଷ୍ଟା ଉପାସ କରେ। ତ ସେଥିପାଇଁ ଆଜି କେବଳ ହିଁ ଲଞ୍ଚରେ ମୁଁ ନେଇଥିଲି ଗୋଟେ ପରଟା ଆଉ ତା ସହିତ ହରଡ଼ ଡାଲି, ଯେଉଁଟାକି ବିନା ପିଆଜ ରସୁଣରେ। ତ ଏତିକି ହିଁ ମୋର ଆଜି ଥିଲା ଖାଇବା। ଆଉ ବାକି ଦିନ ସାରା ମୁଁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।